ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ସ୍ଲିଭ୍ସ ଡିଜାଇନ୍। ଏହି ସ୍ଲିଭ୍ସ ଆମେ ଛୋଟ ହାତରେ ତିଆରି କରିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ ମାର୍କିଂ କରିନେବା। ଦେଖନ୍ତୁ, ଅସ୍ତ୍ର ଆମର ଅଛି ଟୁ ଫୋଲ୍ଡରେ। ସ୍ଲିଭ୍ସର ଲେନ୍ଥ ନେବା 5 ଇଞ୍ଚ, 4 ଇଞ୍ଚ ରେଡ଼ି ରହିବ ଆଉ ସ୍ଲିଭ୍ସର ଚଉଡ଼ା ରହିବ 9 ଇଞ୍ଚ। ଦେଖନ୍ତୁ, ଉପର ସାଇଡ଼ରୁ ଆମେ 2.5 ଇଞ୍ଚରେ ଡାଉନ୍ କରିନେବା। ତାପରେ ଏମିତି ଭିତରକୁ ପୁଣି 2.5 ଇଞ୍ଚରେ ମାର୍କ କରିନେବା, ସିଧା ଲାଇନ୍ କରିଦେବା। ଏପଟ ସାଇଡ଼ରୁ ଏମିତି 2 ଇଞ୍ଚରେ ମାର୍କ କରିନେଇକି ସ୍ଲିଭ୍ସର ଆମେ ସେପ୍ ଦେଇନେବା। ଦେଖନ୍ତୁ, ହେଇଗଲା। ଏବେ ଆମେ ହାତର ମହୁରି ନେବା ଆଉ ଏକ୍ସଟ୍ରା ଯାହା ଥିବ ସେତିକି ନେଇ ରଖିବା। ତାପରେ ଏହାକୁ କଟିଂ କରି ନେଇଯିବା। ଦେଖନ୍ତୁ, କଟିଂ ହେଇଗଲା। ଏବେ ଆମେ ଡିଜାଇନ୍ସ ପାଇଁ ମାର୍କ କରିବା। ଉପର ସାଇଡ଼ରୁ 1 ଇଞ୍ଚରେ ଗୋଟେ ମାର୍କ କରିବା ଆଉ ତଳ ସାଇଡ଼ରୁ ମଧ୍ୟ 1 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ମଝିରେ ଆମର ଯାହା ବି ଗ୍ୟାପ୍ ରହିଲା, ତାକୁ ମାପିକି ଏମିତି ହାଫ୍ କରିନେବା। ତାପରେ ଏଇ ସେଣ୍ଟରରୁ ଭିତରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ମାର୍କ କଲା ପରେ ଏମିତି ତାକୁ ମିଶାଇ ନେବା। ଆମେ ଏମିତି ଡାଇମଣ୍ଡର ସେପ୍ ଦେଇନେବା। ତାପରେ ଏପଟେ ଦେଖନ୍ତୁ, 2.5 ଇଞ୍ଚରେ ଗୋଟେ ମାର୍କ କରିକି ତାକୁ ଏମିତି ସେପ୍ ଦେଇନେବା। ଦେଖନ୍ତୁ, ଏବେ ଏହାକୁ ଆମେ କଟିଂ କରିନେବା। କଟିଂ ହୋଇଗଲା। ଦେଖନ୍ତୁ, ଖୋଲିଲା ପରେ ସେ ଏମିତି ଦେଖାଯିବ। ଏବେ ଆମେ ନେଇ ଆସିବା ମେନ୍ କପଡ଼ାକୁ। ମେନ୍ କପଡ଼ା ଆମର ସିଧା ସାଇଡ଼ରେ ରହିବ। ତା ଉପରେ ଅସ୍ତ୍ର କପଡ଼ାକୁ ପକାଇକି ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଠି ନିଡ଼ିଲ୍ ଭିତରକୁ କରିବା, ତାପରେ ବୁଲେଇକି ପୁଣି ଷ୍ଟିଚ୍ କରିବା। ଯେଉଁଠି ଯେଉଁଠି ଆମର କୋଣ ବନିଛି, ସେଇଠି ନିଡ଼ିଲ୍କୁ ଭିତରକୁ କରିନେବା, ତାପରେ ବୁଲେଇକି ତାକୁ ଷ୍ଟିଚ୍ କରିବା। ଭଲ ଭାବେ ତା'ର କୋଣ ବାହାର କରିବା। ଏମିତି ହିଁ ଆମେ ଷ୍ଟିଚ୍ କରି ନେଇଯିବା। ରେଡ଼ି ହେଇଗଲା। ଏବେ ଆମେ ଏହାର ଏକ୍ସଟ୍ରା କପଡ଼ାକୁ ଆମେ କଟିଂ କରି ନେଇଯିବା। ଏ ଭିତର ସାଇଡ଼ର କପଡ଼ାକୁ ମଧ୍ୟ ବାହାର କରିନେବା। ଏ କୋଣରେ ଗୋଟେ ଗୋଟେ ଆମେ କଟ୍ ଲଗାଇ ନେବା। ତାପରେ ଏପଟ ସାଇଡ଼ରେ ଯେଉଁ ରାଉଣ୍ଡ ବନିଛି ଟିକେ, ସେ ରାଉଣ୍ଡରେ ମଧ୍ୟ କଟ୍ ଲଗାଇ ନେବା ଆଉ ପଲ୍ଟି କରିନେବା ତାକୁ। ଦେଖନ୍ତୁ, ଏଇଠି ଯେଉଁ କୋଣ ଅଛି ଆମର, ତାକୁ ଭଲ ଭାବେ ବହରେଇ ନେବା କୋଣକୁ ଏମିତି କିଛି ଗୋଟେ ନିଡ଼ିଲ୍ ସାହାଯ୍ୟରେ ତାକୁ ବାହାର କରିନେବା। ଏବେ ଆମେ ତାକୁ ସିଲେଇ ନେବା। ଯେମିତି ଆମର ସେପ୍ ବନିଛି, ସେଇ ଅନୁସାରେ ତାକୁ ପୁରା ହାତକୁ ଷ୍ଟିଚ୍ କରିନେବା। ଏଇଠି କୋଣକୁ ଭଲ ଭାବେ ବାହାର କରିବା। ଅସ୍ତ୍ର କପଡ଼ା ଯେମିତି ଆମର ବାହାର ସାଇଡ଼କୁ ଦେଖା ନଯିବ, ସେମିତି ହିଁ ଆମେ ଷ୍ଟିଚ୍ କରିନେବା। ରେ ଏମିତି ଷ୍ଟିଚ୍ କରିନେବା। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ବ୍ଲାଉଜ୍ ଡିଜାଇନ୍, ସ୍ଲିଭ୍ ଡିଜାଇନ୍ସ ସବୁ ଆମେ କରିବା। ଏବେ ଆମେ ପୁରା ହାତକୁ ଏମିତି ମେନ୍ କପଡ଼ା ସହିତ ଜଏଣ୍ଟ କରିନେବା ଆଉ ତା'ର ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଯିବା। ଡିଜାଇନ୍ ତିଆରି କରିବା ବହୁତ ହି ଇଜି। ଦେଖନ୍ତୁ, ବିନା ପେଷ୍ଟିଂ ପେପରରେ ବି ଆମେ ବହୁତ ସୁନ୍ଦର ଡିଜାଇନ୍ସ ରେଡ଼ି କରିପାରିବା। ଏଇ ଫାଙ୍କକୁ ଆମେ ଛୁଞ୍ଚି ସୂତା ସାହାଯ୍ୟରେ ଏମିତି ଷ୍ଟିଚ୍ କରିନେବା। ଏମିତି ଗୋଟେ ବଟମ୍ ନେଇ ଆସିକି ଏଠି ଲଗେଇ ନେବା। କେତେ ସହଜରେ ବନିଗଲା ଆମର ସ୍ଲିଭ୍ସ ଡିଜାଇନ୍।